ସାନ ଭାଇର ଆଜି ବାହାଘର ସମସ୍ତେ ନାଚୁଛନ୍ତି। ଆଗକୁ ବହୁତ ଭୟଙ୍କର ଭିଡ଼ିଓ ଆସି ଦେଖନ୍ତୁ। ବର୍ତ୍ତମାନ ଭୟଙ୍କର ଡାନ୍ସ କରୁଛନ୍ତି ସମସ୍ତେ ଦେଖନ୍ତୁ। ଦେଖନ୍ତୁ ଆହୁରି ଖୁସି ବହୁତ ଆଗକୁ ଆସନ୍ତୁ ବହୁତ ଦେଖିବା। ଏ ବାହାଘର ଆମେ ବର୍ତ୍ତମାନ ଆମ ଗାଁ ପ୍ରସେସନ୍ କରିକି ବର୍ତ୍ତମାନ ଆମେ ମାର୍କେଟ ଦେଇକି ଯାଉଛୁ। ସମସ୍ତେ ଡାନ୍ସ କରୁଛନ୍ତି ବହୁତ ମଜାମସ୍ତି ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଚୁଛନ୍ତି। ଆମେ ବର୍ତ୍ତମାନ ଆମ ମାର୍କେଟ ରାସ୍ତା ଉପରେ ଉଠିକି ସମସ୍ତେ ପ୍ରସେସନ୍ କରି ବରଗାଡ଼ି ଦେଖନ୍ତୁ ପଛରେ ଅଛି। କେତେ ସୁନ୍ଦର ଭାବରେ ସଜାଇଛି, ସବୁ କୁରକୁରରେ ସଜାଇଛି। ଆଉ ବର୍ତ୍ତମାନ ସେ ଏପଟେ ଦେଖନ୍ତୁ ଫ୍ୟାନ୍ ଚାଲିଛି, ଫ୍ୟାନ୍ ଧୂଆଁ ସବୁ ଡିଜେ ଇଏରେ ଚାଲିଛି କାଢ଼ୁଛି। ଆଉ ସମସ୍ତେ କିଏ ନାଚୁଛି ମଜାମସ୍ତି କରିକି ସବୁ। ଆହୁରି ଆଗକୁ ଦେଖନ୍ତୁ ଆହୁରି ଭାବରେ ସବୁ ମଜାମସ୍ତି ଚାଲିବ। ମୋ ମାମୁଁ ଦେଖନ୍ତୁ ଭୟଙ୍କର ଭାବରେ ବରଗାଡ଼ି ଆଗରେ ଡାନ୍ସ କରୁଛି। ଏ ଭିଡ଼ିଓରେ ଯାହା ବନା ଚାଲିଛି ବର୍ତ୍ତମାନ ପାର୍ଟ 2 ଭିଡ଼ିଓ। ତାପରେ ପାର୍ଟ 3ର ଭିଡ଼ିଓଟା ଯେଉଁ ଆସେ ସେଟା ଭୟଙ୍କର ଭାବରେ ଭିଡ଼ିଓଟା ଆସିବ, ସମସ୍ତେ ଦେଖି ଚାଲନ୍ତୁ। ତାପରେ ଆଗାମୀ ଭିଡ଼ିଓ ସବୁ ଭୟଙ୍କର ଭାବରେ ସବୁ ଆସିବ। ଆଉ ଏବେ ଦେଖନ୍ତୁ ବର୍ତ୍ତମାନ ମାର୍କେଟ ପହଞ୍ଚିବା ପୂର୍ବରୁ ହେଇଗଲଣି। ମାର୍କେଟ ପୂର୍ବରୁ ଭିଡ଼ିଓ ଥିଲା ଅଲଗା ପ୍ରକାର, ବର୍ତ୍ତମାନ ମାର୍କେଟ ପହଞ୍ଚିବା ପୂର୍ବରୁ ହେଲାଣି। ମାର୍କେଟ ପହଞ୍ଚିଲା ପରେ ଦେଖନ୍ତୁ ଆପରେ ଆସି ଭୟଙ୍କର ଭିଡ଼ିଓ ସବୁ ଆସି ନାଚ କିଭଳି ଭାବରେ ସବୁ କିଭଳି ଭାବରେ ସବୁ ଗ୍ରେଟ୍ ଉପରେ ସବୁ ଅଛନ୍ତି। ଚାଲନ୍ତୁ ଆସି ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିର ପାଖରେ। ମନ୍ଦିର ପାଖରେ ଦେଖନ୍ତୁ ପୂଜାରୀ ସବୁ ମନ୍ଦିର ସବୁ ନନା ବସିଛନ୍ତି। ଚାଲନ୍ତୁ ଦେଖିବା ଆସି କ'ଣ ଚାଲିଛି। ବର୍ତ୍ତମାନ ପୂଜା ହବା ସମ୍ମୁଖରେ ଅଛନ୍ତି। ଝିଅ ତରଫରୁ କ'ଣ ଛାଡ଼ି ଦେଇ ଆସିଲେ, ଆଣିଥିଲେନି, ସେଥିପାଇଁ ସବୁ ଅପେକ୍ଷାରେ ଅଛୁ। ବର୍ତ୍ତମାନ କିଛି ସମୟ ପରେ ସେ ଆସି ପହଞ୍ଚିଯିବେ। ସେଠି ଥଣ୍ଡା ଖାଉଛନ୍ତି, ଥଣ୍ଡା ପିଉଛନ୍ତି, ପିଇବାରେ ବ୍ୟସ୍ତ ରହିଛନ୍ତି ସମସ୍ତେ। ଆଉ ବର୍ତ୍ତମାନ କିଛି ସମୟ ପରେ ହାତ ଗଣ୍ଠି ବାହାଘର ସବୁ କାମ ସୃଷ୍ଟି ହେଇଯିବ। ଆଉ ସମସ୍ତେ ଅପେକ୍ଷାରେ ଚାହିଁ ବସିଛନ୍ତି କେତେବେଳେ ବାହାଘର ହେବ ଆମେ ସବୁ ଦେଖିବୁ। ସମସ୍ତେ ସେଇ ଅପେକ୍ଷାରେ ରହିଛନ୍ତି। ଦେଖନ୍ତୁ ତାଙ୍କ ଭଉଣୀ ମାନେ ଝିଅକୁ ଆଣିବା ପାଇଁ, କନ୍ୟାକୁ ଆଣିବା ପାଇଁ ଗଲେ। ବର୍ତ୍ତମାନ କନ୍ୟା ନେଇକି ଆସିଲେ ସାଙ୍ଗରେ। ବର୍ତ୍ତମାନ ନନା ପାଠ ପଢ଼ିବା ଶୁରୁ କରିଦେଲେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ।